ଜାତୀୟ ରାଜପଥ ପାର୍ଶ୍ୱରେ ଏ ଯେଉଁ ସତର୍କ ସୂଚନା ଆପଣମାନେ ଦେଖୁଛନ୍ତି, ଗାଡ଼ିର ବେଗ ସମ୍ପର୍କରେ ଲେଖାଯାଇଛି ସ୍ପିଡ୍ ଲିମିଟ୍ 40 କିଲୋମିଟର ପର ଆୱାର ଏବଂ ସାବଧାନ କରାଯାଇଛି ରାସ୍ତା ପାର୍ଶ୍ୱରେ ଗତାୟତ କରୁଥିବା ଲୋକମାନଙ୍କୁ ହାତୀ ଚଲାପଥ ବୋଲି। ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରୁ ପ୍ରତିଦିନ ପ୍ରାୟତଃ ଗୋଟେ ଖବର ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ଜନବସତି ମୁହାଁ ହୋଇଛନ୍ତି ହାତୀ। ତାର ପ୍ରମୁଖ କାରଣ ହେଉଛି ଜଙ୍ଗଲରେ ହାତୀମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟର ଅଭାବ ଦେଖାଦେଇଛି। ପ୍ରାକୃତିକ ବାସସ୍ଥଳୀ ଯାହା ରହିଛି ହାତୀମାନଙ୍କର ତାହା ନଷ୍ଟ ଏବଂ ଲୁପ୍ତପ୍ରାୟ। ତେଣୁ ଜନବସତି ମୁହାଁ ହେଉଛନ୍ତି ଏବଂ ହାତୀ ଆକ୍ରମଣରେ କଟକ ଜିଲ୍ଲା ଆଠଗଡ଼, ଅନୁଗୁଳ, ହିନ୍ଦୋଳ, ଢେଙ୍କାନାଳ ଅଞ୍ଚଳରେ ପ୍ରତିଦିନ ମୃତାହତ ହେଉଥିବାର ଖବର ସାମ୍ନାକୁ ଆସୁଛି। ତେବେ ଦେଖନ୍ତୁ, ଯେଉଁ ସ୍ଥାନରେ ହାତୀ ଚଲାପଥ ବୋଲି ବୋର୍ଡ଼ ଲେଖାଯାଇଛି ସତର୍କ ସୂଚନା, ତାର ଉଭୟ ପାର୍ଶ୍ୱକୁ ଯଦି ଆପଣମାନେ ଦେଖିବେ, ହାତୀମାନେ ରାସ୍ତା ଅତିକ୍ରମ କରି, ଜାତୀୟ ରାଜପଥ ଅତିକ୍ରମ କରି ନିର୍ଭୟରେ ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଯିବା ପାଇଁ ସରକାରଙ୍କ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ତେଣୁ ଯେଉଁ ସୂଚନା ବୋର୍ଡ଼ ବା ସତର୍କ ସୂଚନା ଫଳକ ଲଗାଯାଇଛି, ଏହା କେବଳ ବିଭାଗର ଏକ ଲୋକ ଦେଖାଣିଆ କାମ ହୋଇ ରହିଯାଇଛି, ଯାହା ନା ହାତୀମାନଙ୍କୁ ସୁରକ୍ଷିତ ରଖିପାରୁଛି, ନା ହାତୀମାନଙ୍କ କବଳରୁ ଲୋକମାନଙ୍କୁ ସୁରକ୍ଷିତ ରଖିପାରୁଛି।